ମାର୍ଚ୍ଚ 22 ତାରିଖ ଦିନ ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ଯେ ମୁଁ TTPS ନୂଆ ପ୍ଲାଣ୍ଟ ପାଇଁ ସବୁ ପ୍ରକାର ସହଯୋଗ କରିବି। ତାର ଅର୍ଥ ହେଲା ତା ପୂର୍ବରୁ ରାଜ୍ୟ ସରକାର ଅସହଯୋଗ କରୁଥିଲେ। 2018 ମସିହାରେ କେନ୍ଦ୍ର ସରକାର NTPC ନୂଆ ପ୍ଲାଣ୍ଟ ସମ୍ପ୍ରସାରଣ କରିବା ପାଇଁ 10,000 କୋଟି ଟଙ୍କା ମଞ୍ଜୁର କରିଥିଲେ। ପ୍ରଧାନମନ୍ତ୍ରୀ ଶୁଭ ଦେବା ପାଇଁ ପାଲଚାରେ ଆସିଥିଲେ, କିନ୍ତୁ ରାଜ୍ୟ ସରକାର ଅନୁମତି ଦେଇନଥିଲେ। ଆଜି ଯେଉଁ ବିଜୁ ଜନତା ଦଳ ପକ୍ଷରୁ ଅନୁଗୁଳ ବନ୍ଦ କରାଯାଇଛି, ଡାକରା ଦେଇଥିଲେ, ସେପଟେ MP ଡାକରା ଦେଉଛନ୍ତି ଅଲଗା, ଏପଟେ ବିଧାୟକମାନେ ଏବଂ ପାର୍ଟି ତରଫରୁ ଡାକରା ଦିଆଯାଉଛି। ମୋର ପ୍ରଶ୍ନ ହେଉଛି, ଭାରତୀୟ ଜନତା ପାର୍ଟି ପଚାରିବା ପାଇଁ ଚାହୁଁଛି, 2018 ମସିହାରେ ଯେତେବେଳେ ଶୁଭ ଦେବା ପାଇଁ କାର୍ଯ୍ୟକ୍ରମ ଥିଲା, FCIକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଶୁଭ ଦେବା ପାଇଁ ଆସିଥିଲେ, ସେ ମଧ୍ୟ ତାଙ୍କ ଉପସ୍ଥିତିରେ ଥର୍ମାଲ ଶୁଭ ଦିଆ ହୋଇଥାନ୍ତା। ଏଠିକାର ବିଧାୟକ ସାଂସଦ କାହିଁକି ମୁଖ୍ୟମନ୍ତ୍ରୀଙ୍କ ଆଗରେ କହିଲେ ନାହିଁ ଅନୁମତି ଦେବା ପାଇଁ, କାହିଁକି କେନ୍ଦ୍ର ଆଗରେ ଉପସ୍ଥାପନ କଲେ ନାହିଁ NTPCକୁ କାମ କରିବା ପାଇଁ? NTPCର ପଇସା ଅଛି, NTPCର ଭିତ୍ତିଭୂମି ଅଛି ଏବଂ ସବୁ ପ୍ରକାର ବ୍ୟବସ୍ଥା ଥିଲା ପରେ କେବଳ ରାଜ୍ୟ ସରକାରଙ୍କର ଅନୁମତି ପତ୍ରର ଆବଶ୍ୟକ ଥିଲା। ତେଣୁ ଆଜି ପର୍ଯ୍ୟନ୍ତ ପ୍ଲାଣ୍ଟ କାର୍ଯ୍ୟ ଆରମ୍ଭ ହେଲା ନାହିଁ। ବିଜୁ ଜନତା ଦଳ ତାଙ୍କ ଦଳ ଭିତରେ ନେତାମାନଙ୍କ ଭିତରେ MP MLA ମାନଙ୍କ ଭିତରେ ବଳ କଷାକଷି ହେଉଛନ୍ତି, ବାଦିପାଲା କରୁଛନ୍ତି, ତାଙ୍କର TTPS ପ୍ଲାଣ୍ଟକୁ ଚଲାଇବାରେ ଆନ୍ତରିକତା ନାହିଁ। December 31 ତାରିଖ ଦିନ ପ୍ଲାଣ୍ଟ ବନ୍ଦ ହେବା ପାଇଁ ପୂର୍ବରୁ ସମସ୍ତଙ୍କୁ ଜଣାଥିଲା। ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ତା ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି, କେନ୍ଦ୍ର ଶକ୍ତିମନ୍ତ୍ରୀ ମଧ୍ୟ ଅନୁରୋଧ କରିଛନ୍ତି, କିନ୍ତୁ ରାଜ୍ୟ ସରକାର ଶୁଣିଲେ ନାହିଁ। ଯେଉଁ କାମଟି ଗତ 2 ଦିନ ତଳେ ଚିଫ୍ ସେକ୍ରେଟେରୀ କଲେ, ଯଦି ଆପଣଙ୍କର ଚିଫ୍ ସେକ୍ରେଟେରୀ ସେ ମିଟିଂକୁ 2018 ମସିହାଠୁ ଆରମ୍ଭ କରିଥାନ୍ତେ, ସେ ପ୍ଲାଣ୍ଟ ଠିଆ ହୋଇଥାନ୍ତା। ପୁରୁଣା ପ୍ଲାଣ୍ଟ ତ ଦିନେ ଦିନେ ବନ୍ଦ ହେବ, ସେଇଟା December 31 ଥିଲା, ଆପଣ ତାକୁ କିଛି ଅତ୍ୟାଧୁନିକ କରିକି ଆଉ 6 ମାସ ବର୍ଷେ ବଢ଼ାଇ ଦେଇପାରନ୍ତି, ସେ ପ୍ଲାଣ୍ଟ ବନ୍ଦ ହିଁ ହେବ। କିନ୍ତୁ ନୂଆ ପ୍ଲାଣ୍ଟ ଯଦି ତିଆରି ହେବ ତା'ର ସମାଧାନ ଥିଲା। ନୂଆ ପ୍ଲାଣ୍ଟକୁ ସେମାନେ କାହିଁକି ବିଳମ୍ବ କଲେ? ବହୁତ ବିଳମ୍ବ ହେଲାଣି, କେନ୍ଦ୍ରମନ୍ତ୍ରୀ ଅନୁରୋଧ କରିଛନ୍ତି, ଆଉ ବିଳମ୍ବ କରନ୍ତୁ ନାହିଁ। ଅନୁଗୁଳ ଜିଲ୍ଲା ସହିତ ଅନୁଗୁଳବାସୀଙ୍କର ଜୀବନ ଜୀବିକା ସହିତ ରାଜ୍ୟ ସରକାର ଆଉ ଖେଳ ଖେଳନ୍ତୁ ନାହିଁ, ତୁରନ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସହଯୋଗ କରନ୍ତୁ।